ବ୍ରେକ୍ର ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଚାଉଳ ଘୋରି ଗାଁରେ ଅଭାବନୀୟ ଘଟଣା। 6 କିଲୋମିଟର ଖଟିଆରେ ବୁହା ହେଲେ ଆଦିବାସୀ ଗର୍ଭବତୀ। ସୂଚନା ମୁତାବକ ଚାଉଳ ଘୋରି ଗାଁରେ ବାବୁଲି ସିଂଙ୍କ ପତ୍ନୀଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ବାବୁଲି ସିଂ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଶେଷରେ ନିରାଶ ହୋଇ ଗାଁ ଲୋକେ ଖଟିଆରେ ବୋହି ହସ୍ପିଟାଲରେ ପହଞ୍ଚାଇଥିଲେ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯୋଉଭଳି ଭାବରେ ଆଉ ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି, ରାସ୍ତା ନଥିବା କାରଣରୁ ଗର୍ଭବତୀଙ୍କୁ ଖଟିଆରେ ବୁହାଯାଇଛି, ପ୍ରକୃତ ଘଟଣା କ'ଣ ଥିଲା? ରହିଛି ଚାଉଳ ଘରି ଗାଁ ରହିଛି, ଯାହାକି ଏକ ଆଦିବାସୀ ପ୍ରବଣ ଗାଁ କହିପାରିବା। ଯୋଉ ଘଟଣା ମୁତାବିକ ଯାହାକି ସୁକୁମଣି ସିଂ ଯିଏ ରହିଥିଲେ ଗର୍ଭବତୀ, ତାଙ୍କର ବହୁତ ଯନ୍ତ୍ରଣା ହେଇଥିଲା, ଗର୍ଭ ଯନ୍ତ୍ରଣା ହେଇଥିଲା। ସ୍ୱାମୀ ବାବୁଲି ସିଂ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ଯିଏକି ଆମ୍ବୁଲାନ୍ସ ସେଟା ସେଠି ମନା କରିଦେଇଥିଲା, ଯିଏକି ରାସ୍ତା ଯାହାକି ରାସ୍ତା ଖରାପ ରହିଛି, ଯେ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଯାହାକି ନଦୀ ନାଳ ପାରି ହେଇକି ଯିବାକୁ ପଡିବ। କହିପାରିବ 6 କିଲୋମିଟର ଅତିକ୍ରମ କଲେ ଯାଇକି ଗୋଟେ ପୋଲ ପଡିବ, ପୋଲ ପରେ ଡାକ୍ତରଖାନା ପଡିବ, ଯାହାଦ୍ୱାରା କି ଆମ୍ବୁଲାନ୍ସ ସିଧା ସିଧା ମନା କରିଦେଇଥିଲା। ସ୍ତ୍ରୀର ଏଭଳି ଯନ୍ତ୍ରଣା ଦେଖି ନିଜେ ବାବୁଲି ସିଂ ଏବଂ ପଡିଶା ମାନଙ୍କ ସହିତ ମିଶି ନିଜ ସ୍ତ୍ରୀକୁ ଖଟିଆରେ ବିଲ ଜଙ୍ଗଲ କହିପାରିବା ଯାଇକି ନାଳ ଦେଇକି, ଆପଣ ଭିଜୁଆଲ ଦେଖିପାରୁଥିବେ ଯୋଉଭଳି ଭାବରେ ପାଣି ମଧ୍ୟରେ ସିଏ କୋଉ ମାନେ ଯାଉଛନ୍ତି, ନିଜେ ଦେଖିପାରୁଥିବେ କୋଉ କଷ୍ଟ ଯନ୍ତ୍ରଣା ଅନୁଭବ କରି ସେ ଯାଉଛନ୍ତି। ଏଠି ଜଣାପଡୁଛି ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗ ପ୍ରକୃତ ରୂପେ ଏଠି ଫେଲ୍ ମାରିଛି। ଖାଲି ବାରମ୍ବାର ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଘଟୁଛି, ଥରେ ନୁହେଁ, ଏମିତି ପୂର୍ବରୁ ମଧ୍ୟ ସେଇ ବାଙ୍ଗିରିପୋଷିରେ ଏଇ ଯୋଉ 3-4 ଦିନ ତଳେ ଏମିତି ଜଣେ ରୋଗୀକୁ ମଧ୍ୟ ବୁହା ହେଇଥିଲା, ବାଙ୍ଗିରିପୋଷି ମେଡିକାଲକୁ ବୁହା ହେଇଥିଲା, ପରମୁହୂର୍ତ୍ତରେ ବାରିପଦା ମେଡିକାଲକୁ ନିଆଯାଇଥିଲା। ବାରମ୍ବାର ଦେଖାଗଲେ ମଧ୍ୟ କୌଣସି ପ୍ରତିକାର କରାଯାଇ ପାରୁନାହିଁ। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ଏଥିରେ ପ୍ରତିନିଧି ରବୀନ୍ଦ୍ର ନାୟକ ଯିଏ ଅଧିକ ଖବର ଦେଉଥିଲେ, ଯୋଉଭଳି ଭାବରେ ଖଟିଆରେ ଗର୍ଭବତୀ ମହିଳାଙ୍କୁ ବୋହି ବୋହି ନିଆଯାଇଛି, ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା କିନ୍ତୁ ଆମ୍ବୁଲାନ୍ସ ରାସ୍ତା ଖରାପ ଯୋଗୁଁ ପହଞ୍ଚି ନ ପାରିବାରୁ ଲୋକମାନେ ଖଟିଆରେ ବୋହି ଗର୍ଭବତୀଙ୍କୁ ଡାକ୍ତରଖାନା ନେଇଛନ୍ତି।